ଟିଙ୍ଗିଲା ଶ୍ରୀମନ୍ଦିର ସମ୍ମୁଖ ପୁରାତନ ରାଧାବଲ୍ଲଭ ମଠ ମହାପ୍ରଭୁ ଜଗନ୍ନାଥଙ୍କ ନୀତିକାନ୍ତି ସହ ଗଭୀର ସମ୍ପର୍କ ଥିବା ସନ୍ତଙ୍କର ପୁନରୁଦ୍ଧାର ଦାବି। ସେପଟେ ଗୋଳିଆ ହେଉଛି ଐତିହ୍ୟ କରିଡର ଯୋଜନାକୁ ନେଇ ଶ୍ରେୟ ରାଜନୀତି। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ପରିସମାପ୍ତି ଘଟାଇଲେ ହାଇକୋର୍ଟ। ରାଜ୍ୟ ସରକାର ଏବଂ ସିବିଆଇର ସତ୍ୟପାଠ ପରେ ମାମଲାର ଦି ଏଣ୍ଡ। ସେପଟେ ଏହାକୁ ନେଇ ସୁପ୍ରିମକୋର୍ଟ ଯିବେ କହିଲେ ଅଞ୍ଜନା ମିଶ୍ର। ପାଠକ ବାପପୁଅଙ୍କୁ ମିଳିଲା ଜାମିନ। ଟ୍ରାଭେଲ୍ସ ବିଲ୍ ଠକେଇ ମାମଲାରେ ହାଇକୋର୍ଟରୁ ଜାମିନ, ତଥାପି ଜେଲ୍ରୁ ମିଳିବ ନାହିଁ ନିସ୍ତାର। କରୋନା ଟିକା ନେଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ସେପଟେ ଆଜିଠୁ ଆରମ୍ଭ ହେଲା ବୟସ୍କଙ୍କ ଲାଗି ଟିକାକରଣ। ଅଫ୍ଲାଇନ୍ରେ ମଧ୍ୟ ପଞ୍ଜୀକରଣ କରି ଭ୍ୟାକ୍ସିନ୍ ଦେବାକୁ ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଆଖି ବୁଜିଲେ ସୁନା ବ୍ୟବସାୟୀ। ସଟର ଖୋଲୁଥିବା ସମୟରେ ଆକ୍ରମଣ କଲେ ଦୁର୍ବୃତ୍ତ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ନିକଟରେ ଘଟଣା। ଚଳିତ ବର୍ଷ ଲିଙ୍ଗରାଜ ମହାପ୍ରଭୁଙ୍କର ହେବ ମହାଶିବରାତ୍ରୀ। କୋଭିଡ୍ ଗାଇଡ୍ଲାଇନ୍ ମଧ୍ୟରେ ହେବ ଜାଗର ଯାତ୍ରା। ବୟସ୍କ ଏବଂ ଛୋଟ ପିଲାଙ୍କୁ ମନ୍ଦିରରେ ପ୍ରବେଶ ମନା। ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସ ଯାଏ ରାଜ୍ୟରେ ରହିବ ତାତି। ପ୍ରବଳ ଖରା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ 5 ଡିଗ୍ରୀ ଯାଏ ତାପମାତ୍ରା ବଢ଼ିବା ସମ୍ଭାବନା। ବାହାରକୁ ଗଲେ ସତର୍କ ରହିବାକୁ ଆଇଏମ୍ଡିର ପରାମର୍ଶ। ଏବଂ ସାତ ଜନ୍ମ ଲାଗି ସାଥୀ ହେଲେ ଅଲିଉଡ୍ର ଚକୋଲେଟ୍ ହିରୋ ସବ୍ୟସାଚୀ ଏବଂ ଚୁଲବୁଲି କୁଇନ୍ ଅର୍ଚ୍ଚିତା। ରାଜସ୍ଥାନରେ ଡେଷ୍ଟିନେସନ୍ ୱେଡିଂ, ବିବାହରେ ନିକଟ ସମ୍ପର୍କୀୟ ସାମିଲ। ସେପଟେ ଆଜି ଏସିଡ୍ ପୀଡ଼ିତା ପ୍ରମୋଦିନୀଙ୍କ ହାତ ଧରିଲେ ସରୋଜ।